Audio Jungle. ଆଜି ଦିନ 10ଟା ସମୟରେ ବେଲପଡ଼ା ବ୍ଲକ ପରିସର ମଧ୍ୟରୁ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ମାଣ୍ଡିଆ ରଥ ବେଲପଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ପରିଭ୍ରମଣ କରିବା ପାଇଁ ବାହାରିଥିଲା। କରିବେ ଏବଂ ସାଧାରଣ ବଣ୍ଟନରେ ଏହାକୁ ଲୋକମାନଙ୍କୁ ବିତରଣ କରିବେ, ଯାହାଦ୍ୱାରା ଲୋକମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ତା ସହିତ ସେ ଚାଷୀମାନଙ୍କର, ଯେଉଁମାନେ ଚାଷ କରୁଛନ୍ତି, ତାଙ୍କର ଅର୍ଥନୈତିକ ଉନ୍ନତି ଘଟିବ। ଏହି ମନାସାରେ ଏହି କାର୍ଯ୍ୟକୁ ଆମେ ଶୁଭାରମ୍ଭ କରୁଛୁ। ସମସ୍ତେ ସହଯୋଗ କରିବା ସମସ୍ତଙ୍କୁ ଧନ୍ୟବାଦ। ଆମେ ସମସ୍ତେ ଜାଣୁ, ଓଡ଼ିଶା ସରକାର 10 ତାରିଖ ଦିନ ମାର୍ଗଶିର ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ରୂପେ ଘୋଷଣା କରିଛନ୍ତି। ଏହି ମାଣ୍ଡିଆ ରଥର ଶୁଭାରମ୍ଭ କରିଥିଲେ ବିଡ଼ିଓ, ଓଏଲ୍ଏମ୍, ୱାଇସିଡିଏର ବିସି ଏବଂ ସିଆର୍ପିଙ୍କ ଫ୍ଲାଗସିପ୍ରେ ମାଣ୍ଡିଆ ରଥର ଶୁଭାରମ୍ଭ ହୋଇଥିଲା। ଏହି ମାଣ୍ଡିଆ ରଥ ବେଲପଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଯିବା ସହ ପ୍ରତ୍ୟେକ ଗାଁ କୋଣ ଅନୁକୋଣକୁ ପରିଭ୍ରମଣ କରି ଲୋକଙ୍କୁ ସଚେତନ କରିବ ଏବଂ ଆସନ୍ତା 9 ଓ 10 ତାରିଖରେ ୱାଇସିଡିଏ ବେଲପଡ଼ା ତରଫରୁ କଲେଜ ଛକ ବେଲପଡ଼ାଠାରେ ମିଲେଟ୍ ଫୁଡ୍ ଉତ୍ସବ ମାଣ୍ଡିଆ ଦିବସ ଉପଲକ୍ଷେ ଆୟୋଜିତ କରାଯିବ ବୋଲି ୱାଇସିଡିଏ ବେଲପଡ଼ା ସୂଚନା ଦେଇଛନ୍ତି। ବେଲପଡ଼ାରୁ ସନ୍ତୋଷ ନାଗଙ୍କ ରିପୋର୍ଟ, ଏସ୍ଏନ୍ ନ୍ୟୁଜ୍।